ସକାଳୁ ସକାଳୁ ଗାମୁଛା ପିନ୍ଧିଦେଲି ଆଉ ଗାମୁଛାଟେ ଗୋଟେ କାନ୍ଧରେ ପକାଇଦେଲି ଲୁଙ୍ଗି କହନ୍ତି ଭୁଲ ହେଇଗଲି ଶୀଘ୍ର ଶୀଘ୍ର ଗାଧୋଇ ପଡ଼ି ଠାକୁର ଦର୍ଶନ କରିବା ପାଇଁ ପଳେଇ ଆସିଲି। ଦର୍ଶନ କରିଥିଲି ଗାଧୋଇ ପାଧୋଇକି ଟେକି ଦିଅ ଆମ ଜଗନ୍ନାଥ ଠାକୁର ଟିକେ ଦୀପ ଲଗେଇଦେଲି। ତାପରେ ଦୀପ ଲଗେଇ ସାରିଲା ପରେ କ'ଣ ଫଟାଫଟ କରିଦେଲି ଠାକୁର ପୂଜା କରିଦେଲି ନମସ୍କାର ଠାକୁରଙ୍କୁ ହେଇଗଲି। ନମସ୍କାର ହେଇଗଲି ତାପରେ ପୁଣି ଆସିକି ଟିକେ ମୁହଁ ଦେଖିଦେଲି ମିରରରେ ନା ଭଲ ଦେଖାଯାଉଛି ନା ନିଜକୁ ତ ହିରୋ ଭାବୁଛି ଆଉ। ତାପରେ ପୁଣି ତଳକୁ ପଡ଼ିଲି ସାଙ୍ଗେ ସାଙ୍ଗେ ସରିଲା ଫଟାଫଟ ଆଉ ଟାଇମ୍ ଲେଟ୍ କଲେ ମାନେ ମଲୁ ବୋଲି ପୁଣି ଦୌଡ଼ିକି ପଳେଇ ଆଇଲି ଖାଇବି ପଖାଳ ଖାଇଲା ଭାଇ ଜଣେ ଖାଉଛି ମୁଁ କହିଲି ନା ଟାଇମ୍ ହେଲାନି ଗୋଟେ ଭୋଜି ଖାଇବା ପାଇଁ ଯିବୁ ଆଉ ସେମାନେ ଛାଡ଼ ପୁଣି ଆସିକି ଭୋଜି ରୁମ୍ରେ ଆସିକି ପହଞ୍ଚିଲି। ଏଇଠି ଗୋଟେ ପାର୍ଟି ଥିଲା ପାର୍ଟିରେ ଆସିକି ପହଞ୍ଚିଲି। ଏଇଠି ସବୁ ଆମ ସବୁ ଛୁଆ ସବୁ ବସିଛନ୍ତି ଆମ ଷ୍ଟାଫ୍ ସବୁ ବସିଛନ୍ତି ଗୋଟେ ସବୁ ଏବେ ଷ୍ଟାଫ୍ ଇଏ ମୋ ସାଙ୍ଗ ଭାଇକି ଦେଖିଥାଅ ଇଏ ଗୋଟେ ଛୁଆଟା ଚଲେଇଛି ନାଟ କିଏ ଡ୍ୟାନ୍ସ କରୁଛି ଖୁସିରେ ପୁରା ମଜବୁର ଖାଇ ପିଇ ତ ସବୁ ଟାଣି ହେଇଛନ୍ତି ଆଉ ଛାଡ଼। ଦେଖିଲି ଲାଇଟ୍ର ସବୁ ଭାରି ଚିକଣିଆ ଲାଇଟ୍ ହେଇଛି ସବୁ ପୁରା ଗୁରୁଜନ ଲୋକ ବସିଛନ୍ତି ମୁଁ ଖାଲି ଭିଡ଼ିଓ କରି ପକାଉଥାଏ ମୋ ତ କାମ ହେଲା ଭିଡ଼ିଓ କରିବା ଆଉ। ତାପରେ ଏଇଠୁ ପୁଣି ଦେଖିଲି ଭିଡ଼ିଓ କରିସାରିଲା ପରେ ତ ସରିଲା ଇଏ ଗୋଟେ ଚଲେଇଛନ୍ତି ସବୁ ନାଟ ମୁଁ କ'ଣ କହିଲି କେମିତି ଖସିବି ଏଠୁ ପୁଣି ଟିକେ ପଳାଇଲି ବାହାରକୁ ଓ କି ପାହାକରେ ଭାଇ ଗାଧୋଇବାକୁ ଭାରି ଇଚ୍ଛା ହେଉଛି କ'ଣ କରିବୁ ଗୋଟେ ମନ ତ ହେଉଛି ହେଲେ କିଛି କରିହେଉନି ନା ଖାଲି ଟିକେ ବୁଲିକି ଦେଖିବା କଥା ନିଜ ମୁହଁକୁ ଦେଖିବା କଥା ଭିଡ଼ିଓ ଟିକେ କରିବା କଥା ଏଇ ପ୍ଲାନ୍ ତ ସବୁବେଳେ ରହିଛି। ଏଇ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।